Hello guys, welcome to my channel. ପୁଣି ଆସିଯାଇଛି ମୁଁ ଏକ ସୁନ୍ଦର କାହାଣୀ ମାଧ୍ୟମରେ। କାହାଣୀଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟି କରିବେ। ଅୟାନ ବିଷାଦଗ୍ରସ୍ତ ହୋଇ ବସିଛି। ତା ଆଗରେ କାଗଜପତ୍ର ଏବଂ ଲାପଟପ୍ ବିଛାଡ଼ି ପଡ଼ିଛି। ଭାବୁଛି, ଜୀବନରେ ଚାରିଆଡ଼େ ଅନ୍ଧାର। ବିଫଳତା ମୋତେ ଛାଡ଼ୁନାହିଁ। ଲାଗୁଛି ଯେମିତି ମୁଁ କେବେ ମୋ ଲକ୍ଷ୍ୟସ୍ଥଳେ ପହଞ୍ଚି ପାରିବିନି। ଠିକ୍ ସେ ସମୟରେ ବାପା କୋଠରୀକୁ ଆସନ୍ତି। ଅୟାନକୁ ଦୁଃଖରେ ଦେଖି ପଚାରନ୍ତି, "ପୁଅ, କ'ଣ କରୁଛୁ?" ପୁଅ କହେ, "କିଛି ନାହିଁ ବାପା, ମୁଁ କେବଳ ଥକି ଯାଇଛି। ମୁଁ ବହୁତ ଚେଷ୍ଟା କରିଛି, କିନ୍ତୁ କିଛି ଠିକ୍ ହେଉନାହିଁ।" ବାପା କୁହନ୍ତି, "ମୋ ସହିତ ବାହାରକୁ ଆସ।" ବଗିଚାରେ ଥିବା ଗଛଗୁଡ଼ିକୁ ଦେଖାନ୍ତି ଓ କୁହନ୍ତି, "ଏମାନେ ପ୍ରତିଦିନ ସୂର୍ଯ୍ୟ, ବର୍ଷା ଏବଂ ଝଡ଼ର ସମ୍ମୁଖୀନ ହୁଅନ୍ତି। କେତେବେଳେ ମୁଁ ସେମାନଙ୍କୁ ପାଣି ଦେବାକୁ ଭୁଲିଯାଏ। ତଥାପି ଏମାନେ ବଢ଼ି ଚାଲନ୍ତି। ଜାଣ କାହିଁକି? କାରଣ ସେମାନଙ୍କ ପାଖରେ ବଞ୍ଚିବା, ଫଳ ଦେବା ଏବଂ ପ୍ରକୃତିର ଏକ ଅଂଶ ହେବାର ଏକ କାରଣ ଅଛି।" ସେହି ରାତି ସେ ଆଉ ହାର ମାନିନଥିଲେ। ଶେଷରେ ସେ ଏକ ଅଫିସ୍ କେବିନରେ ଏକ ସଫଳ ପ୍ରୋଜେକ୍ଟ ଉପସ୍ଥାପନ କରୁଛନ୍ତି। ଲୋକମାନେ କରତାଳି ଦେଉଛନ୍ତି। ହଠାତ୍ ତାଙ୍କୁ ବାପାଙ୍କ ସହ ସେଦିନର ତାଙ୍କ କଥାଟିଏ ମନେ ପଡ଼ିଗଲା। ମନରେ ଚିନ୍ତା କଲେ, ସଫଳତା ଗୋଟିଏ ଦିନରେ ହାସଲ ହୁଏ ନାହିଁ। କିନ୍ତୁ ଯଦି ଆପଣଙ୍କର ଏକ ଦୃଢ଼ କାରଣ ଥାଏ, ଯାହା ଆଗରେ ଯେକୌଣସି ସମସ୍ୟା ଛୋଟ ହୋଇଯାଏ, ତେବେ ଏହା ନିଶ୍ଚିତ ଭାବରେ ଗୋଟିଏ ଦିନ ହାସଲ ହୁଏ। ତୁମର ଜୀବନ କାହିଁକି, ଏହାକୁ ଖୋଜ। ତାପରେ ତୁମେ ଦେଖିବ, କୌଣସି ପ୍ରତିବନ୍ଧକ ତୁମକୁ ଅଟକାଇ ପାରିବ ନାହିଁ। କାରଣ ଯଦି ତୁମ ବିଶ୍ୱାସ ଅଛି, ତେବେ ଜୀବନରେ ସବୁକିଛି ସମ୍ଭବ। Thank you so much for watching. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି।